ନେଇବ ପୋଲସରା ଆସନ। 2024 ଫାଇନାଲ ପାଇ ତିନି ଦଳରୁ କିଏ ହେବ ପ୍ରାର୍ଥୀ? ଏବେ ଠାରୁ ତିନି ପ୍ରମୁଖ ରାଜନୈତିକ ଦଳର ଅଙ୍କକଷା ଆରମ୍ଭ ହୋଇଛି। ତେବେ ବିଜେଡି ଦଖଲରେ ଥିବା ଏହି ଆସନରେ କିନ୍ତୁ ଦିନକୁ ଦିନ ବିଜେଡି ପାଣି ଗୋଳିଆ ହେବାରେ ଲାଗିଛି। ସ୍ଥାନୀୟ ବିଧାୟକ ତଥା ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଆସିଥିବା ସଙ୍ଗୀନ ଅଭିଯୋଗ ପାଇଁ ଦଳ ଏବେ ବ୍ୟାକ୍ଫୁଟ୍ରେ। ନିଜ ଦଳରେ ଜଣେ ମହିଳା ନେତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖି ପ୍ରତାରଣା କରିଥିବାର ଅଭିଯୋଗ ଆସିଛି ଶ୍ରୀକାନ୍ତଙ୍କ ନାଁରେ। ଏହି ବିବାଦ ପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ମଧ୍ୟ ଦିଆଯାଇଥିଲା, ତେଣୁ ଏବେ ତାଙ୍କ ଟିକେଟ୍ କଟିବା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଖାଲି ସେତିକି ନୁହେଁ, ଦଳକୁ ଘାରିଛି ଗୋଷ୍ଠୀ କନ୍ଦଳ ଭୟ। ବିଧାୟକ ରେସ୍ରେ ଅନେକ ନେତା ଥିବାରୁ ଆଗାମୀ ସାଧାରଣ ନିର୍ବାଚନରେ ଏହା ବିସ୍ଫୋରଣର ରୂପ ନେଲେ ଆଶ୍ଚର୍ଯ୍ୟ ହେବାର କିଛି ବି ନାହିଁ। ବିଶେଷ କରି ବିଜେଡି ଟିକେଟ୍ ରେସ୍ରେ ଅଛନ୍ତି ଢୁଙ୍କାପଡ଼ାର ପୂର୍ବତନ ସରପଞ୍ଚ ଆରତୀ ଦେବୀ। ଚାକିରି ଛାଡ଼ି ସରପଞ୍ଚ ହୋଇଥିବା ଆରତୀ ଏବେ ଗାଁ ଗାଁ ବୁଲି ସଂଗଠନ କରୁଛନ୍ତି। ଖାଲି ଆରତୀ ଦେବୀ ନୁହନ୍ତି, ବର୍ତ୍ତମାନର ବୁଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ, ଆଇନଜୀବୀ ମନୋଜ ରଥଙ୍କ ଭଳି ଅନେକ ନେତା ବିଜେଡି ଟିକେଟ୍ ପାଇଁ ଏବେଠାରୁ ଲବି ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ତଥାପି ଶ୍ରୀକାନ୍ତ ଟିକେଟ୍ ପାଇବା ନେଇ ଇଚ୍ଛା ରଖିଛନ୍ତି। ଲୋକମାନଙ୍କର କିଏ ନିକଟତର ଅଛି ସେମିତି ଲୋକଙ୍କୁ ନବୀନ ବାବୁ ବାଛି ଟିକେଟ୍ ଦେବେ। ମୁଁ କେବେ ଆଶାବାଦୀ ଭିତରେ ନୁହଁ, ଆମେ ସବୁବେଳେ କର୍ମ କରୁ, କର୍ମ ହିଁ ଭଗବାନ, ଯଦି କର୍ମ ଠିକ୍ ଅଛି ନିଶ୍ଚିତ ଭାବେ ଫଳ ମିଳିବ। ସେପଟେ 2019 ସାଧାରଣ ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେଇଥିଲା ବିଜେପି। ବର୍ତ୍ତମାନର ଘୁମସରା ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ଏଠାରୁ ପ୍ରାର୍ଥୀ ହୋଇଥିବା ବେଳେ ଶଙ୍ଖ ଦଳର ହାର୍ଟବିଟ୍ ବଢ଼ାଇ ଦେଇଥିଲେ, ତେଣୁ ଏଥର ସେ ବିଜେପି ଟିକେଟ୍ରୁ ଲଢ଼ିବା ଏକ ପ୍ରକାର ସ୍ପଷ୍ଟ। ସଶକ୍ତ ସଂଗଠନ ସାଙ୍ଗକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବାରେ ଲାଗିଛନ୍ତି ଗୋକୁଳାନନ୍ଦ। ସେହିପରି ଶାସକ ବିଜେଡିର ଗୋଷ୍ଠୀ କନ୍ଦଳରୁ ବିଜେପିକୁ ଫାଇଦା ମିଳିପାରେ ବୋଲି ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ। ବିଶେଷ କରି ମୋଦିଙ୍କ ବିକାଶ ଏବଂ ବିଜେଡି ସରକାରର ଅପାରଗତା ସହ ସ୍ଥାନୀୟ ଅଞ୍ଚଳର ଦାଦନ ଏବଂ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ଗୋକୁଳାନନ୍ଦ। ଆଶାବାଦୀ ହେବା ହେଉଛି ସ୍ୱାଭାବିକତା, ତାହା ରାଜ୍ୟ ନେତୃତ୍ୱ କେନ୍ଦ୍ର ନେତୃତ୍ୱ ସ୍ଥିର କରିବେ ଯେ କ'ଣ କାହାକୁ ଟିକେଟ୍ ଦେବେ କାହାକୁ ନେବେ। ଆମେ ଗୋଟେ ଛୋଟିଆ କାର୍ଯ୍ୟକର୍ତ୍ତା ହିସାବରେ ଭାରତୀୟ ଜନତା ପାର୍ଟି ଯାହା ଆମକୁ ଦାୟିତ୍ୱ ଦେବ ତାକୁ ଆମେ ସୁଚାରୁ ଭାବରେ ନିଭେଇବା ପାଇଁ ଆମେ ଚେଷ୍ଟା କରିବୁ। ସେପଟେ କଂଗ୍ରେସ ଗତଥର ନିର୍ବାଚନରେ ଅମାନ ଥରାଇଥିଲା, ଏବେ ମଧ୍ୟ ଗ୍ରାଉଣ୍ଡ ଜିରୋରେ କଂଗ୍ରେସର ସେଭଳି ସଂଗଠନ ନଜରକୁ ଆସୁନି, ତେଣୁ ଆଗାମୀ ନିର୍ବାଚନ ହାତ ତିନି ନମ୍ବରରେ ରହିବା ଏକ ପ୍ରକାର ନିଶ୍ଚିତ। ହଁ, ନୋ ଡାଉଟ୍ ଆମେ ସଂଗଠନରେ ଟିକେ ଦୁର୍ବଳ ହୋଇପଡ଼ିଛୁ, କିନ୍ତୁ ପ୍ରତି ଗାଁରେ କଂଗ୍ରେସ କର୍ମୀ ଅଛନ୍ତି, ପ୍ରତି ଗାଁରେ ସଂଗଠନ ଅଛି। ଯଦି ଆମର ସଂଗଠନକୁ ବ୍ୟାପକ ହୋଇଯାଏ, ଆମ ସଂଗଠନର କିଛି ଯଦି କିଛି ଏନ୍ଥୁ ଧରିଯାଏ, ତାହେଲେ ଆମେ ଭଲ ସଂଗଠନ ତିଆରି କରିପାରିବୁ, ଭଲ ଭୋଟ ଆମେ ତାକୁ କନଭର୍ଟ କରିପାରିବୁ ଭୋଟରେ। ପୋଲସରାରୁ କ୍ୟାମେରା ପର୍ସନ ସତ୍ୟ ସାହୁଙ୍କ ସହ ପ୍ରକାଶ ମହାରଥ, ଗଣେଶ ଡାକୁଆ ଏବଂ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।